ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ପଞ୍ଜାବୀ ଛୋଲେ। ତ ଆସନ୍ତୁ, ବନେଇବା ଷ୍ଟାର୍ଟ କରିବା। ଏବେ ପ୍ରଥମେ ଚା ପତ୍ର ପାଣିକୁ ରେଡ଼ି କରିବା। ଏଇଠି 1.5 ଚାମଚ ମୁଁ ଚା ପତ୍ରକୁ 2 କପ୍ ପାଣିରେ ସିଝାଇକି ତାକୁ ମୁଁ ପାଣିକୁ ନେଇଯାଇଛି। ତ ଆପଣମାନେ ଚାହିଁଲେ ୟାକୁ ପୁଟଲି ସାହାଯ୍ୟରେ ମଧ୍ୟ ବୁଟ ସିଝା, କାବୁଲି ବୁଟ ସିଝାରେ ଦେଇପାରିବେ, କିନ୍ତୁ ମୁଁ ଏଇଠି ପାଣିକୁ ଗରମ କରିକି ନେଇଯାଇଛି। ଏଇଟା ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ଏଇଟା ଆମର ପାଣି ଫୁଟିଲା ପରେ ୟାକୁ ମୁଁ ସାଇଡ଼୍ରେ ଛାଣିକି ରଖିବି। ତାପରେ ଏଇଠି କାବୁଲି ବୁଟକୁ ମୁଁ 8 ଘଣ୍ଟା ବତୁରେଇକି ତାକୁ ରଖିଥିଲି, ନହେଲେ ଓଭର ନାଇଟ୍ ବି ବତୁରେଇ ପାରିବେ। ତାପରେ ଏଇଠି ଗୋଟେ କୁକର୍ ସାହାଯ୍ୟରେ ୟାକୁ ଆମେ ସିଝାଇ ନେବା। କୁକର୍ ଭିତରେ ସବୁତକ ଚଣାକୁ ଆମେ ଦେଇଦେବା ଏଠି। ତାପରେ ଚା ପତ୍ର ପାଣିକୁ ମଧ୍ୟ ଦେଇଦେବା। ଚା ପତ୍ର ପାଣି ଦେବା ଦ୍ୱାରା କାବୁଲି ବୁଟରେ ଗୋଟେ ଗୋଟେ କୋଟିଂ ପଳେଇ ଆସିବ, ବ୍ରାଉନିସ୍ କୋଟିଂ ପଳେଇ ଆସିବ। ତାପରେ ଆଉ ଟିକେ ପାଣି ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଇକି ତାର ଢକନା ଆମେ ଦେଇଦେବା। ତାର ଚାରିଟା ସିଟି ଆସିଲା ପର୍ଯ୍ୟନ୍ତ, 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ବସାଇବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଢ଼ାଇ ଗରମ କରିକି ସେଇଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିବା। ଏବେ ଏଇଠି ଆମର ତେଲ ଗରମ ହେଇଗଲାଣି। ସେଇଥିରେ ହୋଲ୍ ଗରମ ମସଲା ଦେଇଦେବା। ଗରମ ମସଲା ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କଟା ଟମାଟୋକୁ ମଧ୍ୟ ଦେଇଦେବା। ତାପରେ ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଦେଇଦେବା। ଲୁଣ ମୁଁ କାବୁଲି ସିଝାରେ ମଧ୍ୟ ଦେଇଥିଲି, ତାକୁ ଦେଖିକି ଦେବା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଇଠି ମୁଁ ଛୋଲେ ମସଲା ନେଇଛି। ଏଇଟା ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ମସଲା। ଏଠି ଛୋଲେ ମସଲାକୁ ଦେଇଦେବା। ଛୋଲେ ମସଲା ଦେଲା ପରେ ଆକୁ ଆମେ ଜମା ଘାଣ୍ଟିବାନି। ଆକୁ କଭର୍ କରିଦେବା 5 ମିନିଟ୍ ପାଇଁ ଧିମି ଆଞ୍ଚରେ। ଏବେ 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଏବେ ମସଲା ଆମର ପୁରା ଟମାଟୋ ସାଙ୍ଗରେ ସିଝିଗଲାଣି। ଆକୁ ଭଲକି ଘାଣ୍ଟି ନେବା। ଦେଖନ୍ତୁ, ପୁରା ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଠି ସିଝାଇକି ରଖିଥିବା ବୁଟକୁ ଦେଇଦେବା। ଦେଖନ୍ତୁ, ବୁଟରେ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ଗୋଟେ କୋଟିଂ ପଳେଇ ଆସିଛି, ବ୍ରାଉନିସ୍ କୋଟିଂ। ୟାକୁ ଭଲକି ମିଶାଇ ନେବା। ମସଲା ସାଙ୍ଗରେ ବୁଟକୁ ଭଲକି ମିଶାଇଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ୟାକୁ କଭର୍ କରିଦେବା ଆଉ 5 ମିନିଟ୍। ହାଇ ଫ୍ଲେମ୍ରେ ୟାକୁ କଭର୍ କରିବା, ଆମର ଯେମିତି ପାଣି ଶୁଖିଲା ପର୍ଯ୍ୟନ୍ତ। ଏବେ ଚେକ୍ କରିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ପାଣି ଶୁଖିବାକୁ ଲାଗିଲାଣି, ଡ୍ରାଏ ହେଇଗଲାଣି ଆମର ବୁଟ ସବୁ। ଏଇଠି ଆମେ ଗୋଟେ ଆଳୁକୁ ସିଝାଇକି ରଖିଥିଲି। ଆଳୁକୁ ମୁଁ ଏଇଠି ମ୍ୟାଶ୍ କରିକି ତାକୁ ଦେଇଦେବି ଏଇଠି। ଯେହେତୁ ଏଠି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ଆମେ ବନଉଛେ, ତ ଝୋଳ ଟିକେ ବହଳିଆ ହେବା ପାଇଁ ମୁଁ ଏଠି ଆଳୁ ଚକଟା ଦେଇଦେଇଛି। ୟାକୁ ଭଲକି ମିଶାଇ ନେବା ମସଲାରେ। ମସଲାରେ ମିଶାଇଲା ପରେ ପାଣି ଅଳ୍ପ ଟିକେ ଦେଇଦେବା। ତାପରେ ତାକୁ କଭର୍ କରିଦେବା। 3 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ଏବେ ଆଳୁ ବୁଟ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ସିଝିକି ସେ ପୁରା ଗ୍ରେଭି ମୋଟା ହେଇଗଲାଣି। ଏଇଠି ଆମର ଏବେ ପ୍ରସ୍ତୁତ ହୋଇଗଲା। ତାପରେ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ଦେଇକି ତାପରେ ଘିଅ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଘିଅ ଗରମ ହେଲା ପରେ ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଆମର ଏଇଠି ଗରମ ହେଇକି ଉପରକୁ ଉଠି ଆସିଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର କଲର୍ଟା ବହୁତ ବଢ଼ିଆ ଭାବରେ ଆସିବ। ତ ଫ୍ଲେମ୍କୁ ଲୋରେ ରଖିକି ହିଁ ଦେବା। ତାପରେ ତାକୁ ଆଣିକି ବୁଟ ବୁଟ ଗ୍ରେଭିରେ ଆମେ ତାକୁ ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିକି ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଘୋଡ଼ାଇକି ରଖିବା, ତା ଫ୍ଲେଭର୍ ଯେମିତି ଆମର ପୁରା ବୁଟ ତରକାରୀରେ ଭିଜିଯିବ। ଏବେ ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ପଞ୍ଜାବୀ ଛୋଲେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସ୍ମେଲ୍ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ବୋଲି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। Thank you.